ରାଜ୍ୟରେ ଦୁର୍ବଳ ପଡ଼ିଛି ମୌସୁମୀ ବାୟୁ ପ୍ରବାହ। ଆଜିଠୁ ପୁଣି ଭିଜିବ ଓଡ଼ିଶା। 4 ଦିନ ଯାଏ ବର୍ଷିବ ପ୍ରବଳ ବର୍ଷା ନେଇ ଆଜି ପାଇଁ ସାତଟି ଜିଲ୍ଲା କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର ଏବଂ ମାଲକାନଗିରିକୁ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ଆସନ୍ତାକାଲି ବଢ଼ିବ ବର୍ଷା ବିସ୍ତୃତି। 4 ତାରିଖରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 5 ତାରିଖରେ 15ଟି ଜିଲ୍ଲାକୁ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। କାଲି ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା ରହିଛି। ଏହାର ପ୍ରଭାବରେ ବର୍ଷା ପରିମାଣ ବଢ଼ିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ପଟ୍ଟନାୟକ, କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ ଏଇ ପ୍ରବଳ ବର୍ଷାର ସମ୍ଭାବନା ରହୁଛି, ଆଉ କ'ଣ ସବୁ ଆକଳନ କହୁଛି? ନମସ୍କାର। ବର୍ତ୍ତମାନ ଆମର ଯୋଉ ଘୂର୍ଣ୍ଣିବଳୟ କ୍ଷେତ୍ର ଉତ୍ତର ଆନ୍ଧ୍ରପ୍ରଦେଶ, ଦକ୍ଷିଣ ଓଡିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ଅବସ୍ଥିତ ଅଛି ଆଉ ତା ପ୍ରଭାବରେ ନେକ୍ସଟ 24ରୁ 36 ଘଣ୍ଟା ଭିତରେ ପାଗରେ ପରିବର୍ତ୍ତନ ଆସିବ। ମତେ ଲାଗୁଛି ଆଜି ମଧ୍ୟାହ୍ନ ପରେ ପରେ ଆମର ଯୋଉ ଥଣ୍ଡରଷ୍ଟର୍ମ ରେନ୍, ଘଡଘଡି ସହିତ ବର୍ଷା, ଆମର ଯୋଉ ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟ ମାନେ ଅଛନ୍ତି, ଯେମିତି ଗଜପତି, ଗଞ୍ଜାମ, ରାୟଗଡା, କୋରାପୁଟ ପାଇବେ ଆଉ ମୟୂରଭଞ୍ଜ, ଭଦ୍ରକ ଆଉ କିଛିଟା ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟ ବି ରହିପାରେ। କିନ୍ତୁ କାଲିଠୁ ବର୍ଷାର ପରିମାଣ ଦକ୍ଷିଣ ଆଭ୍ୟନ୍ତରୀଣରେ ବଢିବ ଆଉ 5 ତାରିଖ ଦିନ ଓଡିଶାର ଅଧିକାଂଶ ଜିଲ୍ଲାରେ ଭଲ ବର୍ଷା ହେବାର ସମ୍ଭାବନା ରହୁଛି। ଆଜ୍ଞା, ଅର୍ଥାତ୍ 4 ଦିନ ପୁରା ଓଡ଼ିଶା ଭିଜିବ ନା ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷାର ସମ୍ଭାବନା ରହୁଛି କେବଳ? ଦକ୍ଷିଣ ଓଡିଶା ଏଇ ଯୋଉ 3 ଦିନ ବର୍ଷାରେ ବେଶୀ ଉପକୃତ ହବ। ଉପକୂଳବର୍ତ୍ତୀ ଓଡିଶା ମତେ ଲାଗୁଛି 5 ତାରିଖ ଦିନ ଗୋଟେ ଭଲ ବର୍ଷା ପାଇବାର ସମ୍ଭାବନା ରହୁଛି। ପଶ୍ଚିମ ଓଡିଶା ସେଇ ଟାଇପ ର 5 ଆଉ 6 ତାରିଖ ଦିନ ବି ଭଲ ବର୍ଷା ପାଇବାର ସମ୍ଭାବନା ରହୁଛି। 6 ତାରିଖରୁ ଆର ପ୍ରଭାବ କମିଯିବ। ପୁଣି ଗୋଟେ ଦୁର୍ବଳ ଘୂର୍ଣ୍ଣିବଳୟ କ୍ଷେତ୍ର ବୋଧେ 9 ତାରିଖ ଆଡେ ସୃଷ୍ଟି ହବ, ସିଏ ବି ଗୋଟେ ସକ୍ରିୟ ମନସୁନ ପରିବେଶକୁ ମଧ୍ୟ ଜୁଲାଇ ପର୍ଯ୍ୟନ୍ତ ରଖିବାର ସମ୍ଭାବନା ରହୁଛି। ଆଜ୍ଞା, ଆଗାମୀ ଯୋଉ କଥା ଆପଣ କହୁଛନ୍ତି, ଲଘୁଚାପର ସମ୍ଭାବନା ରହିଛି, ଅର୍ଥାତ୍ ଇଏ 4 ଦିନ ବର୍ଷା ପରେ ପୁଣି ମଧ୍ୟ ଏ ଲଗାତାର ବର୍ଷା ଆହୁରି ବଢିପାରେ ଲଘୁଚାପ ସୃଷ୍ଟି ହେବା ଫଳରେ? ଲଘୁଚାପ ମୁଁ କହିବିନି, ମୁଁ କହିବି ଘୂର୍ଣ୍ଣିବଳୟ କ୍ଷେତ୍ର ଗୋଟେ ରହିବାର ସମ୍ଭାବନା ରହୁଛି 9 ତାରିଖ ଆଡକୁ। ତେଣୁ ସିଏ ବି ଦୁର୍ବଳ ଘୂର୍ଣ୍ଣିବଳୟ କ୍ଷେତ୍ର। ମତେ ଲାଗୁଛି ଭଲ କ୍ୱାଲିଟିର ବର୍ଷା ପାଇଁ କି ଟିକେ ଶକ୍ତିଶାଳୀ ଲଘୁଚାପ ଅବପାତ କ୍ଷେତ୍ର ରହିବା ଦରକାର ଜୁଲାଇ ମାସରେ ଆଉ ସେଇଟା ଲାଗୁଛି ମତେ ଜୁଲାଇ ଶେଷ ସପ୍ତାହ ଆଡକୁ ହେଇପାରେ। କିନ୍ତୁ ପ୍ରଫେସର ପଟ୍ଟନାୟକ, ବର୍ଷା ତ କୋଉଠି ନା କୋଉଠି ଜାରି ରହିଛି ଏବଂ ଆଗାମୀ ସମୟରେ ମଧ୍ୟ 4 ଦିନ ଯାଏ ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ରହୁଛି, କିନ୍ତୁ ଗୁଳୁଗୁଳି କମୁନାହିଁ। ଗୁଳୁଗୁଳି ଆମେ ଯଦି ଗତକାଲି କଥା ମଧ୍ୟ କହିବା, ପ୍ରବଳ ଗୁଳୁଗୁଳି ଅନୁଭୂତ ହେଉଥିଲା। ଇଏ କେତେ ଦିନ ପର୍ଯ୍ୟନ୍ତ ଏ ଧାରା ଜାରି ରହିବ? ଗୁଳୁଗୁଳିଟା ଉପକୂଳବର୍ତ୍ତୀ ଅଞ୍ଚଳରେ ରହିବ, ଯେ ପର୍ଯ୍ୟନ୍ତ ବର୍ଷା ନ ହେଇଛି ସେ ପର୍ଯ୍ୟନ୍ତ ରହିବ। ମତେ ଲାଗୁଛି ଆହୁରି 24ରୁ 36 ଘଣ୍ଟା ଉପକୂଳବର୍ତ୍ତୀ ଜିଲ୍ଲା ମାନେ ଗୁଳୁଗୁଳି ସମ୍ମୁଖୀନ ସମ୍ମୁଖୀନ ହେବେ। 5 ତାରିଖ ଦିନ ମତେ ଲାଗୁଛି ବର୍ଷା ଉପକୂଳବର୍ତ୍ତୀ ଜିଲ୍ଲା ମାନଙ୍କରେ ଭଲ ରହିବାର ସମ୍ଭାବନା ଅଛି। ତାପରେ ମତେ ଲାଗୁଛି ଗୁଳୁଗୁଳି ସମସ୍ୟା ହ୍ରାସ ପାଇବ। କିନ୍ତୁ ଆଜି ବି ଗୁଳୁଗୁଳି ସମସ୍ୟା ଆଉ କାଲି ବି ରହିବାର ସମ୍ଭାବନା ରହୁଛି। ଆଜ୍ଞା ପ୍ରଫେସର ପଟ୍ଟନାୟକ, କେବଳ ବର୍ଷା ନା ଆଉ ଘଡଘଡି ବିଜୁଳି ମଧ୍ୟ ରହିବ? କ'ଣ ଆକଳନ କହୁଛି ବର୍ତ୍ତମାନ ଏ ସମୟରେ? ମତେ ଲାଗୁଛି ଆଜି ମଧ୍ୟାହ୍ନ ପରେ ପରେ ଆମର ଯୋଉ ଗଜପତି, ରାୟଗଡା, ଗଞ୍ଜାମ ଆଉ କୋରାପୁଟ ଏଇ ଡିଷ୍ଟ୍ରିକ୍ଟ ମାନେ ଟିକେ ଘଡଘଡି ସହିତ ବର୍ଷାର ପାଇପାରନ୍ତି। ଆଉ ଉତ୍ତରରେ ସେମିତି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ବି ଆଜି ପାଇପାରେ ଘଡଘଡି ସହିତ ବର୍ଷା। କିନ୍ତୁ ମେଜର ବର୍ଷାଟା କାଲିଠୁ ଷ୍ଟାର୍ଟ ହବ ସେଇ ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲା ମାନଙ୍କରେ ଆଉ ତାପରେ ସେଇଟା ବିସ୍ତୃତି ସମ୍ପୂର୍ଣ୍ଣ ଓଡିଶାକୁ ବ୍ୟାପିବ ଆଉ 6 ତାରିଖଠୁ ପୁଣି ଏହାର ପ୍ରଭାବ ହ୍ରାସ ପାଇବ। ଅର୍ଥାତ୍ ଟ୍ୱିନ୍ ସିଟି ବାସୀ କେବେ ବର୍ଷାକୁ ଅନୁଭବ କରିପାରିବେ? ଅଧିକ ବର୍ଷା କେବେ ହେବ ଟ୍ୱିନ୍ ସିଟିରେ? ଟ୍ୱିନ୍ ସିଟିର ପ୍ରଭାବ କେମିତି ରହିବ ବର୍ଷାର? ଆଜି ଟ୍ୱିନ୍ ସିଟିରେ ବି ଆଂଶିକ ପ୍ରଭାବ ରହିପାରେ, ହାଲୁକା ବର୍ଷା ରହିପାରେ। କିନ୍ତୁ ଭଲ ବର୍ଷାଟା ମତେ ଲାଗୁଛି 5 ତାରିଖ ଦିନ କଟକ, ଭୁବନେଶ୍ୱର ରହିବାର ସମ୍ଭାବନା ଅଛି। କିନ୍ତୁ ଆଜି ବି ଅପରାହ୍ନ ସମୟରେ ଟ୍ୱିନ୍ ସିଟିରେ ହାଲୁକାରୁ ମଧ୍ୟମ ଧରଣ ବର୍ଷା ରହିପାରେ। ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ।